अरे भाई सस्ते होलिला भाई सत ए सेठी माने केउ ठिया थे ऑनलाइन टाइप रे थाला अरे सेई साइड मते आरंभरू भाई मु मना करछि भाई मु जिद्दिनी मते डाकी आइलो ये जाओ ने पुओ सेई साइड रे कोसी केडो गल्ला समाधि भाई भाई सेटा समाधि भले देखा भाई आपन का मिछ कहउनु कि माने जे बारे समाधि देखो सपड़ गला सेपड़ जाईची भाई गड़िया भाई ये जो गड़िया ये जो गड़िया भीतर केडो गल्ला जूम करंतु भाई जूम कड़ा कड़ा जो मजे गाउची भाई जूम कर भाई प्रबल डर सत्य कथा कहउची एई पटु साउंड आसीबा एटा पूरा सत्य कथा ए भाई एई पटु साउंड ला एई पटु। हेलो गाइस जय जगन्नाथ वेलकम टू मोर प्रथम गोष्ठ वीडियो को आज गोटे आम खतरनाक जगह पहुंची जाइछु ए जगह कड़े भूतन प्रेतन बम राक्षस कौटी जगह बाहर तेणु आम आज देखा लोक मैंने कहती ए जगह गोटे घर थिला आम देखा सतरे अच्छी बम राक्षस कि भूत कौन अच्छी आम देखा तेणु आम सहित जोड़ी रुहतु देखिए लास्ट पर्यंत भाई सत्य होलिला एजेंट आगिला माने से जगह के ठिया आइला ए आंबो चोई कोले देखि तो आंबो चोई देखि घरे मैंने पुरुष लोक आगे रही आगे भी छाड़देला पुरुष सब बम रखी खाई दी कुआड़े गाँ लोक लगिला माने केउ ठिया थे ऑनलाइन टाइप रे थाला अरे सेई साइड रो तो गाइस आपण ने होते भूत की प्रेत न भाई ब्रह्म राक्षस पूरा ब्रह्म राक्षस भाई आम जो माटी ठिया अच्छी माने बहुत लोक ये पोता बहुत लोक पोता माने आम अलग माने आखपाख गाँ रु कहते माने ठीक साउंड हुए किसी एनर्जी अच्छी ए जगह से आम ये जगह आई भाई देखी भाई गछ जो निछाटिया जगह भाई मत भारी भय लगुच लोक मैंने गोटे गड़िया था गड़िया पाखे गोटे गछ कणिया आरंभरू भाई मु मना करछि भाई मु जिद्दिनी मते डाकी आइलो एमिति जगह भाई पोखरी देख हेलो गाइस अभी जो बुआ सुन भाई देखी खाली माड़ी जाओनी भाई तुम मना कर खाली माड़ी जाऊ भाई आगू देखी चलो माने निछाड़िया जगह कौड़ी समाधि कहते पुओ जाओ पुओ से साइड रे कोसी केडो गल्ला सेई बेटे अभी ये पथोड़ी केडो गल्ला पुओ सेई बेटे केडो गल्ला आसो एई बेटे हां अरे लागिला आपण पथोड़ी के बिल्कुल दोडी गला अंदर लागिला एई तो भाई एई जगह रे एई जगह लागिला तो छेई दिला एई जगह रे एई पर साइड के दोडी गला भाई लागिला आपण आपण कैमरा ई पथ देखि पारिबे एई जगह के छेई दिला लागिला एई पर के दोडी गला लागिला एई पटू भाई भाई ये कांदिला बलिया कोन सुगौची भाई किए
କିଏ ସେଠି ପଛପଟେ ଯୋଉ ଲାଗିଲା ଇଏ ଭାଇ ଏ ସବୁ ଆଣିଲାଠୁ ଇଏ ସବୁ ବାଜିକି ବାଗେଇ ରୁହ ମନା କରୁଛି ଏଇପଟ ସାଇଡ୍ ଏଇଠି ଭାଇ ଏଇ ଜାଗାରେ କେତେ ଗୋଟେ ଠିଆ ହେଇଥିଲା ଏଇପଟେ ଦୌଡି ଗଲା ମୁଁ ବି ଦେଖିଛି ତାକୁ ଆପଣମାନେ ଭୂତ ଯୋଉ ଆସିଥିଲା ଇଏ ଭାଇ ଆମ ଚନ୍ଦୁ ଭାଇ କହୁଥିଲେ ଅଭିନୟ ଭାଇ କହୁଥିଲେ ଭାଇ ଏଇ ଜାଗାରେ ଭାଇ ଆମେ ମିଛ କଥା କହିବି ଭାଇ ଏଇ ଜାଗାରେ ଠିଆ ହେଇଥିଲା କିଏ ଗୋଟେ ମାନେ କଳା ଛାଇଆ ମାନେ ଏଇପଟ ସାଇଡ୍ ରୁ ଦୌଡି ଗଲା ଆପଣ ମାନେ ନିଜେ ବି କ୍ୟାମେରା ପଛୁ ବି ବ୍ୟାକ୍ କରି ଦେଖିପାରିବେ ଏଇ ଜାଗାରେ ଇଙ୍ଗିଟ୍ ହେଇଥିଲା ଭାଇ ହଁ ଭାଇ ଦେଖନ୍ତୁ ବଣରେ ବି ଆମେ ବହୁତ ଭିତରକୁ ଆସିଲୁ ବହୁତ ଭିତରକୁ ମାନେ ଆମ ଗାଡି ଯାଇ କୋଉଠି ଆମ ଗାଡି ଯାଇ ସେପଟେ କୁଆଡେ ଆହୁରି ପୁଣି ଗାଡି କେତେ ବାଟ ବଣ ଅଛି ଭାଇ ଲୋକେସନ ଦେଇଥିଲେ ଭାଇ ଖତରନାକ ଲୋକେସନ ଭାଇ ମୁଁ ଆପଣଙ୍କୁ କହିଦଉଛି ଏ ଜାଗାରେ କିଛି ଭିଡିଓ କରିନାହାନ୍ତି ନା ଏ ଜାଗାରେ କିଛି ଭିଡିଓ କରିନାହାନ୍ତି ଭାଇ ଯାହା ମାନେ ଲୋକେସନ ଯୋଉ ଭାଇ ଦେଇଥିଲେ ଭାଇ ବହୁତ ଖତରନାକ ଲୋକ କହୁଥିଲେ କୁଆଡେ ନା ଦିନରେ ଏଠି ଲୋକମାନେ ଜଣେ ଦି ଜଣ କିଏ ଆସନ୍ତି 3-4 ଜଣ ଆସିବେ ବହୁତ ଆକ୍ଟିଭିଟି ମାନେ କିଏ ଗୋଟେ ମାନେ ରଡି ଛାଡେ ରାତି ହେଲାଙ୍କୁ ମାନେ କିଏ ଜାଗାରେ ମାନେ କିଛି ଶବ୍ଦ ଶୁଣାଯାଏ କେତେ ବାଟ ଅଛି ସେ କହୁଥିଲି ବଡ ଜଙ୍ଗଲଟା ଆଉ ଫାଶୀ ଅଧିକ ଦେଇଥିଲା ବ୍ରାହ୍ମଣକୁ ପଦା କରିଦେଇଛି ତାଙ୍କ ବମଣା ଖାଇକି ତାଙ୍କୁ ଆଗକୁ ଭାଇ ଦେଖିକି ସେପଟେ ନା ମୁଁ ଏପଟେ ନୁହେଁ ତୁ ସେପଟେ ନା ଚାରିପଟେ ବନ ଭାଇ ସେଟା ସମାଧି ଭଳିଆ ଦେଖାଯାଉଛି ଭାଇ ଆପଣଙ୍କ ମିଛ କହୁନୁ କିନ୍ତୁ ମାନେ ବାରେ ସମାଧି ଦିଆଯାଇଛି ସମାଧି ସମାଧି ଦେଖାଉଛି ଭାଇ କ୍ୟାମେରା ଜୁମ୍ ଟିକେ କଲ ଜୁମ୍ କରିଥିଲି ଭାଇ ଆଗକୁ ଟିକେ ଭାଇ ସେ ସମାଧି ପାଖାପାଖି ଯିଅଛି ଚାଲ ଟିକେ ରହ ଲାଗିଲାଣି ଭାଇ ମନା କେତେ ବାଟ ଅଛି ପ୍ରବଳ ବାଟ ଅଛି ଏଠି ଭାଇ ଆସ ଭାଇ ଆଗକୁ ଆସ ଭାଇ କିଛି ହବନି ଭାଇ ଆଗ ଆସ ଏବେ ଚାରିଆଡେ ଭାଇ ଅନଉଥାଅ ଭାଇ ଏ ଜାଗାରେ କିଛି ତ କିଛି ଏନର୍ଜି ଅଛି ଏ ଜାଗାରେ ଭାଇ ଓଉ ଗଛ ଏଇଠି କୋଉଠି ଥିଲା ବୋଲି କହୁଥିଲେ ଭାଇ ଓଉ ଗଛ ନେଇ ଭୂତ ରୁହେ ସେ ଓଉ ଗଛରେ ହିଁ ଜଣେ ଫାଞ୍ଚି ଦେଇଥିଲା ସେ ତାଙ୍କ ଘରରେ ତା ଭାଇ ବାପା ଯେମିତି ମରିଗଲେ ସେ ଫାଞ୍ଚି ଦେଇଛି ଓଉ ଗଛରେ ସେ ଝିଅଟା କିନ୍ତୁ ବାହା ହେଇ ନଥିଲା ବ୍ରାହ୍ମଣ ଘର ସେପଟେ ଗଲା ସେପଟେ ଯାଇଛି ଗଡିଆ ଭାଇ ସେଇ ଯୋଉ ଗଡିଆ ଭିତରୁ ଗୋଟେ ଗଲା ଲାଗିଲା ଭାଇ ଦେଖିକି ମୁଁ ଦେଖିକି ଆପଣଙ୍କୁ ଏଠି ପାଖାପାଖି ଭାଇ ଦେଖିକି ପଛପଟେ ଭାଇ ମନା କରୁଛି ଆଇଛି ଆମେ ପୁରା ଫସିଗଲେ ଏଠି କେତେ ଆଇଲେଣି କଣ ଜଣା ପଡୁଛି ହେଲେ ଆସିନି କେତେ ବବଳ ବାଟ ଆଇଲେଣି ଭାଇ ପୁରା ଫସିଗଲା ଆମେ କୁଆଡେ ଗଲା ସେଇପଟେ ଭାଇ ମୁଁ ଦେଖିଲି ଗୋଟେ ଗଡିଆ ଗଲା ଟାଇପ ର ଲାଗିଲା ଆପଣ ଆରମ୍ଭରୁ ଭାଇ ମନା କରୁଛେ ଯେ ଆସିବାନି ଦେଖ ହଁ ଭାଇ ଏଇଠି ସାଇଡ୍ ଗୋଟେ ଲାଗିଲା ଜୁମ୍ କରନ୍ତୁ କଳା ଯୋଉ ମଝିରେ ରହୁଛି ପ୍ରବଳ ଡର ଲାଗିଲାଣି ପ୍ରବଳ ଭାଇ ସେଠି ସମାଧି ହେଇଛି ଭାଇ ସମାଧି ଜାଗାରେ ମତେ ଲାଗିଲା କି ସେଠି ବୋଇଛି ସମାଧି ଉପରେ ମତେ ବି ସେଇ ଟାଇପ୍ ଲାଗିଲା ଭାଇ ମତେ ବି ସେଇ ଟାଇପ୍ ଲାଗିଲା ଭାଇ ଲାଗୁଛି ସମାଧି ଉପରେ ବୋଇଛି ଚାଲନ୍ତୁ ଭାଇ ଟିକେ ଦେଖି ଭାଇ ଯାଇ ହବନି ବମ ରାକ୍ଷସ ଯଦି ଆମକୁ ମାଡି ବସିବ ଆମର କିଛି ଭବିଷ୍ୟତ ହେଇନି ଆମେ ଟିକେ ଅନ୍ଧାର କରିଦବା ତଥାପି ଆମେ ଭାଇ ସତ କଥା କହୁଛି ଭାଇ ମୁଁ ଆପଣଙ୍କୁ ସତ କଥା କହୁଛି ଏଇପଟୁ ଆସିବା ଏଇଟା ପୁରା ସତ କଥା ଏଇ ଭାଇ ଏଇପଟୁ ସାଉଣ୍ଡ ହେଲା ଏଇପଟୁ ସାଉଣ୍ଡ ଆସିଲା ଭାଇ ଚାଲ ପଳେଇବା ଭାଇ ଯିଏ ବି ଏଠି ଅଛ ଭାଇ ଆମକୁ କ୍ଷମା କରିଦିଅ ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ ଆମେ କିଛି ଏନର୍ଜି ଅଛି କି ନାହିଁ ଆମର କିଛି କ୍ଷତି କରନ୍ତିନି ଜଙ୍ଗଲ ଭଳିଆ ହେଇଛି
ଦେଖିବି ସାଉଣ୍ଡ ହୋଇ ଆସିଲେ ସତରେ କଡମଡ ଯେମିତି ମାନେ କିଛି ଡାଳ ଭାଙ୍ଗିଲା ଭଳିଆ ସେଇ ଟାଇପର ଡାଳ ଭାଙ୍ଗିଲା ଭଳିଆ ଭାଇ ପୁରା ସାଉଣ୍ଡ ଆସୁଛି। ଭାଇ ଭାଇ ଟିକେ ଲାଇଟ୍ ଓପନ ଭାଇ ଧଳା ଲାଇଟ୍ ଟିକେ କଣ ଦେଖାଯାଉଛି ଭାଇ ଭାଇ ଦେଖିଲ ଭାଇ ଦେଖାଯାଉଛି ଭାଇ ଭାଇ ଏ ଜାଗାରେ ରହିହବନି ଭାଇ ମୁଁ ତମ ଗୋଡା ତଳେ ବି ପଡିଯାଉଛି ଭାଇ ଏ ଜାଗାରେ ରହିହବନି ପଳେଇବା ଆଉ ଭିଡିଓ ଥାଉ ଭାଇ ଆମେ ସେତିକି ଥାଉ ଭାଇ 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 ସେଇପଟେ ଭାଇ ଆମେ ଯାଉଛୁ ଆମକୁ କ୍ଷମା କରିଦିଅ ଆମେ ଆପଣଙ୍କ କ୍ଷତି କରିବାକୁ ଆସିନୁ ଭାଇ ପଳେଇଲୁ ଆମେ ଭିଡିଓ ବନେଇବାକୁ ଆସିଥିଲୁ ଆମ ଲୋକ ଆଉ କିଛି ନାହିଁ ଆଉ କିଛି ନାହିଁ କିଛି ଉଦ୍ଦେଶ୍ୟ ନାହିଁ ବାଟ ପାଇବ ତ ଭାଇ ଜଙ୍ଗଲ ଭିତରୁ ବାଟ ଅଛି ବାଟରେ କିଛି କଥା ନାହିଁ ନହେଲେ ମ୍ୟାପ୍ ମାରିକି ଯିବା ସେଟା କଣ ଅଛି ଭାଇ ଡର ଲାଗୁଛି ପାଖାପାଖି ତୁ ସିଆଡ଼େ ମୁଁ ଆଡ଼େ ସିଆଡ଼େ ଅନାବା ଜଣେ ଗାଡ଼ି ବନାଉନି ଆଉ ଏଇପଟେ କଣ ଅଧିକ ଲାଗୁଛି ଏଇପଟ ସାଇଡ୍ ଆରେ ସମସ୍ତେ ଆଇଲେ ଟି ହଁ ଭାଇ ସବୁ ଆମର ପିଲା ଆସୁଛନ୍ତି ତ ଜଙ୍ଗଲ ଭିତରେ ଆମେ ଆସିକି ଏଠି ଦେଖିଲେ ସମସ୍ତେ ଝାଳ ମାରିଲେ ଆମେ ଓଦା ହେଇଗଲେଣି ପ୍ରବଳ ତା ଭିତରେ ମାନେ ଆକ୍ଟିଭିଟି ଦେଖିବାକୁ ମିଳିଲା ଆଉ ହଉଛି ଆମେ ଭିତରକୁ ବି ତଥାପି ସବୁ ଭିତରକୁ ଯାଇନୁ ବଡ଼ ଜଙ୍ଗଲଟା ତ ଅଛି ତା ଭିତରକୁ ଆମେ ଯାଇନୁ ପୁରା ପାଖାପାଖି ସେ ଭିତରକୁ ଯାଇଛୁ ନା ପୁରା ଭିତରକୁ ଯାଇଛୁ ଭାଇ ପୁରା ଭୟଙ୍କର